ଆସ ପିଲାମାନେ ବଡ଼ରୁ ସାନ କ୍ରମ ଜାଣିବା ଏଟାକୁ ଆମେ ଅଧକ୍ରମ ବୋଲି କହୁଛେ। ମନେକର ସଂଖ୍ୟା ଗୁଡ଼ିକ ଦିଆଯାଇଛି 3,21,456, 3,21,567, 2,32,451, 3,24,571। ଠିକ୍ ଅଛି, ଆମେ ତାକୁ ପ୍ରଥମେ ଏଇଭଳିଆ ଟେବୁଲ୍ କରି ସଂଖ୍ୟା ଗୁଡ଼ିକ ଲେଖିବା। ଲକ୍ଷ, ଅୟୁତ, ହଜାର, ଶତକ, ଦଶକ, ଏକକ। ଯେମିତି ଆମେ ପୂର୍ବରେ ଦେଖୁଥିଲେ ସାନରୁ ବଡ଼ କ୍ରମରେ ଟେବୁଲ୍ କରିଥିଲେ, ସେଭଳିଆ ଟେବୁଲ୍ କରି ସଂଖ୍ୟା ଗୁଡ଼ିକ ଆ ଭିତରେ ଲେଖିଦେବା। ସାନ ବଡ଼ ଜାଣିବାକୁ ହେଲେ ପ୍ରଥମେ ଆମେ ବଡ଼ରୁ ସାନ ଜାଣିବା। ତାମାନେ ସବୁଠୁ ବଡ଼ କିଏ ଦେଖିବା, ଲକ୍ଷ ଘରକୁ ଲକ୍ଷ୍ୟ କରିବା। ଲକ୍ଷ୍ୟ ଘରେ 3 ବଡ଼ ଅଛି, କିନ୍ତୁ 3ଟା ଘରେ 3 ଅଛି। ତେଣୁ ମୋତେ ଅୟୁତ ଘର ଦେଖିବାକୁ ପଡ଼ିବ। ଅୟୁତ ଘରେ ପୁଣି ସେଇ 3ଟା ଅଙ୍କକୁ ଦେଖିବାକୁ ପଡ଼ିବ। ଆଗ 2କୁ ଛାଡ଼ି ବର୍ତ୍ତମାନ ଏଇ 3ଟା ଘର ଦେଖିବାକୁ ପଡ଼ିବ। 2 2 ସବୁ ସମାନ ଅଛି। ତାପରେ ହଜାର ଘର ଦେଖିଲା ବେଳେ 1 ଏଠି 2 1 1 ଏଠି 4। ତେଣୁ ଏଇଟା ସବୁଠୁ ବଡ଼ ମୁଁ ଜାଣିପାରିଲି। କେଉଁଠି ଅଲଗା ହେଲା, ଅୟୁତ ଘରେ ସଂଖ୍ୟାଟି ବଡ଼ ଆସିଲା। ଠିକ୍ ଅଛି, ତାପରେ ଯଦି ଆସିଲା ତାପରେ ଏଇ ଦୁଇଟା ମଧ୍ୟରେ ଦେଖିବା ଲକ୍ଷ ଘର ସମାନ। ଦ୍ୱିତୀୟ ସଂଖ୍ୟାଟି ଜାଣିବା ପାଇଁ ଅୟୁତ ଘର ସମାନ, ହଜାର ଘର ସମାନ, ଶତକ ଘରେ ତାଙ୍କର ଭିନ୍ନ ଭିନ୍ନ ଅଙ୍କ ଆସିଲା। ଏଠି 5 ଆସିଲା। ତେଣୁ 4 ଯେହେତୁ 5 ଠାରୁ ଛୋଟ, ଏଇ ସଂଖ୍ୟାଟି ବଡ଼ ହେଲା। ଏଇଟା ଦ୍ୱିତୀୟ, ଏଇଟା ବେଶୀ କେତେଲା ତୃତୀୟ, ଆଉ ଯେଉଁଟା ବଢ଼ିଗଲା ସେଇଟା ଚତୁର୍ଥ। ଠିକ୍ ଅଛି, ଏହିପରି ଆମେ କ୍ରମ ଜାଣିଗଲେ ପ୍ରଥମେ କେଉଁଟା ଲେଖିବା। ବଡ଼ରୁ ଯେତେବେଳେ ସାନ କ୍ରମ କରୁଛେ ଆମେ ସବୁଠୁ ବଡ଼ ସଂଖ୍ୟାଟାକୁ ପ୍ରଥମେ ଲେଖିବା। ଠିକ୍ ଅଛି, ଏଇଟା ବଡ଼ ଚିହ୍ନ, ଏଇଟା ବଡ଼ ହେବାର ଚିହ୍ନ। ଦ୍ୱିତୀୟ ସଂଖ୍ୟାଟି 3,21,456। ତାପରେ ନାଇଁ 456 ନାହିଁ, 567। ଠିକ୍ ଅଛି ନା, 567 ଦ୍ୱିତୀୟ ସଂଖ୍ୟା ଏଇଟା 3,21,567। ତାପରେ ତୃତୀୟ ସଂଖ୍ୟାକୁ ଯିବା, 3,21,456। ଠିକ୍ ଅଛି, ତାପରେ ଶେଷ ସଂଖ୍ୟା ଚତୁର୍ଥ ସଂଖ୍ୟାଟି 2,32,451। ଏହିପରି ଆମେ ବଡ଼ରୁ ସାନ କ୍ରମ ଜାଣିପାରିଲେ। ବଡ଼ରୁ ସାନ କ୍ରମ। ଠିକ୍ ଅଛି ନା, ଗୋଟେ ଛୋଟିଆ କାମ ଆମେ କରିଲେ, ଯାହାଫଳରେ ସବୁ ଘର ଅଲଗା କଲେ। ଆମେ ଲକ୍ଷ ଘର ଦେଖିବା, ତାପରେ ଅୟୁତ, ତାପରେ ହଜାର, ତାପରେ ଶତକ, ତାପରେ ଦଶକ, ତାପରେ ଏକକ, ଏଭଳି ଦେଖି ଆମେ ବଡ଼ରୁ ସାନ କ୍ରମ ଅତି ସହଜ ଉପାୟରେ ଜାଣିପାରିଲେ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।